ଏ ବାଟେ ବାଟେ ଠିଆ ହେଇଛୁ ଉବାଟିଆ ଯାରେ ବାବୁ ଇଟା ହଉଛେ ସର୍ବସାଧାରଣ ଜାଗା ତୋର ବୁଆଟା କାଇଁ ଯେ ମନା କରୁଛୁ ନା ଉଠେ ତ ବାଟୁ ଉଠି ପାର୍ବ ବାଟୁ ବାଟୁ ଉବାଟିଆ ଯା ବାଟେ ବାଟେ ଠିଆ ହେଲା ଆମେ କେନ୍ତା ଯିମୁ ତମେ ଗଲେ ଯ ନା ହେଲେ ନାଇଁ ମୁଇଁ ଫିର୍ ଫାୟାର ଖେଳି ସାରିଲେ ଯାଇଯିବ ଖ ରାସ୍ତାରେ ବୈଠ ବୁଆ ଗୋ ଜିନ୍ଦାବାଦ ଜିନ୍ଦାବାଦ ତମର ପାର୍ଟି ଆମର ପାର୍ଟି ଭବି ପାର୍ଟି ଜିନ୍ଦାବାଦ ଇ ଆମର ଗାଁ ପିଲାମାନେ ଦେଖତ ଫିର୍ ଫାୟାର କେହି ନା ଖେଳବା ବୋ ଯେତେବେଳେ ଦେଖବୁ ପବ୍ଜି ଖେଳୁଛନ୍ ପବ୍ଜି ରେ ଯେନ୍ ମଜା ଅଛେ ଫିର୍ ଫାୟାର ରେ ନାଇଁ ନ ଏ ଦାଦା ହେଟା କାଁ କରୁଛୁ ମଦ ମୁଦା ନାଇଁ ପିଅ ନ ବୋ ମାହଲିଆ ପାଲାଟା ପିଉଛୁ ତୋର କାଁ ଯାଉଛି କାଁ କହିବୁ ବୋ କହିଲେ ଆଜିକାଲି ଇଂଲିଶ ତି ହୁଡୁଛନ୍ ମଦ ପିବାଟା ଛାଡି ଦିଅ ହୋ ଦିହିଲ ଲାଗି ହେଟା ଆଦୁ ଭଲ ନାଇଁ ମତେ ନାଇଁ ବିକବାର ହେତିର ଲାଗି ହେନ୍ତା କହୁଛୁ ଯଦି ତୁଇ ମଦ ବିକୁଥି ତୁ ହେନ୍ତା କଥା କହିଛୁ ତୁ କାଁ ମତେ କହ ତ ତୁଇ ଦେଖ ତ ବାବୁ ଇ ନ୍ୟୁଜ ଟା ଦେଖ ଜାନି ପାରବୁ ଦେଖ ଆଖି ଏଟ୍ରି ଏଟ୍ରି ହଁ ଦେଖ ପେରେ ପେରେ ଦେଖୁ ଯା ମିଛ ଏ ପର୍ଯ୍ୟନ୍ତ ଜଣା ପଡି ନାହିଁ କିନ୍ତୁ ଭାଇରାଲ ହେଉଛି ଏକ ଫଟୋ ଏକ ଭିଡିଓ ଯାହାକି ଆପଣଙ୍କୁ ଡରେଇ ପାରେ ଆଜ୍ଞା ହଁ ଅଲିଗଡ଼ରୁ ଆସିଛି ଏପରି ଏକ ଭିଡିଓ ଯାହାକି ସମସ୍ତଙ୍କୁ ଚକିତ କରିଛି ଏକ ଅଲଟ୍ରାସାଉଣ୍ଡ ରିପୋର୍ଟରେ ନାଗ ସାପ ଥିବା ଦର୍ଶାଯାଇଛି ଆଜ୍ଞା ଭଲ ଭାବରେ ଦେଖନ୍ତୁ ଏହା ହେଉଛି ଅଲଟ୍ରାସାଉଣ୍ଡ ରିପୋର୍ଟ କିନ୍ତୁ ଭିତରେ କ'ଣ ଅଛି ଭିତରେ ପୁରା ନାଗ ସାପ ପେଟ ଭିତରେ ଭର୍ତ୍ତି ହେଇକି ନାଗ ସାପ ଅଛି ଅଲଟ୍ରାସାଉଣ୍ଡ ରିପୋର୍ଟ ରେ ତ ଦେଖାଯାଉଛି ବୋ ପେଟେ ନାଗ ସାପ ଅଛି ବୋଲି କେନ୍ତା ବୋ ଏଥିର ଲାଗି ଶରାବନ ମାସେ ଆଇଁ ସୁଆଁସ ଛାଡି ଦେଇକିରି ଶିବର ନାକେ ଭଜୁଥ ଆର ସବୁ ସୋମବାର ଦିନ ମନ୍ଦିର କେ ଯାଉଥ କହିଲୁ ଯେ ଇତାର କେନ୍ତା ହବା ଆଗ ଶୁଣ ତ କିଛି ନା ହୁଏ ଭଗବାନ ଶିବ ସିଓର ଭଲ କରିଦେବେ ହେ ପ୍ରଭୁ ଭୁଲେନାଥ କାହାକେ ଦୁଃଖ କଷ୍ଟ ନାଇଁ ରଖ ଏ ପିଲେ ଇଟା ହଉଛେ ଶରାବନ ମାସ ମଦ ଶିକାର କିଛି ନା ଖାଇବ ନା ହେଲେ ଜାଣବ ହଏ ବଏ ହେ ପିଲେ ଚାଲ ରେ ଚାଲ ଚାଲି ଚାଲି ଯିମା କାଁ କରମା କହତ ଟେମ୍ପୁ ନା ହେଲା ମାଇ ପିଲା ସଭେ ଆମର ଗାଁ ହାଜି କ ଚାଲି ଚାଲି ଯିମା ଆର ବାଟ ଘାଟ କିଛି ନାଇଁ ନ ବାବୁ କାଁ କରମା କହତ ଏ ପଛେ ପଛେ ଆସ ହେଥିର ଲାଗି ତୋର ନା ଭୋଲାନାଥ ଭକ ତୋର ଡାକ କେ ଜଲ୍ଦି ଶୁଣି ନେସୁ ହେଥିର ଲାଗି ତୋର ନା ଭୋଲାନାଥ ତୋହର ମାୟା କେ ପ୍ରଭୁ କାଏ ଜାନବା ଇ ଭକ ତ ଏ ମୋର ଭାଇ ବହିନ ମାନେ ଭିଡିଓ କେ ଲାଇକ ଟେ ଏନ୍ତା ହିସାବେ ଠୁକ ଯେ ପୁରା ଡିସପ୍ଲେ